କ'ଣ ହେଇଛି ମାଉସୀ? ମୁଁ ଦୋକାନ ମୋର ଛାଡ଼ୁନି କି ମଉସା କ୍ୟାନ୍ସର ଇଏରେ କୋଭିଡ଼ ସମୟରେ 2020ରେ ଚାଲିଗଲେ। 2020 ପରେ ମୁଁ ଏକା ହେଇଗଲି। ମୁଁ ଏକା ହେଲା ପରେ ପିଲାମାନେ ସବୁ ବାହାରେ ଥିଲେ। ମୁଁ କହିଲି, ଯିଏ ହେଲେ ମୋ ପାଖରେ ଆସିକି ରୁହ, ମୁଁ ଏକା ରହିପାରିବିନି। ମୁଁ ଆସିକି ମୋତେ 70 ବର୍ଷ ହେଲାଣି। ମୁଁ ଦୋକାନଟା ତାକୁ କହୁଛି ସେ ଛାଡ଼ି ଦଉ, ତମେ ଯାହା ହେଲେ ଏଠି ଯିଏ ଯାହା କରିବା କଥା କର, ମୋ ପାଖରେ ରୁହ। ହଉ। ତାପରେ ୟାକୁ 2021 ଅକ୍ଟୋବରରୁ ତାକୁ କହିଲାଣି। ଠିକ୍ ଅଛି। ଇଏ ଥାଇକି ମୋତେ କହିଲା, ମାଉସୀ, କରୋନା ହେଇଛି, ମୋର ଟିକେ ବିଜନେସ୍ ଡାଉନ୍ ଅଛି, ମୁଁ ବର୍ଷେ ମୋତେ ସମୟ ଦିଅନ୍ତୁ, ମୁଁ ଛାଡ଼ିଦେବି। ସେ ଆପଣଙ୍କୁ କହିଛନ୍ତି ବର୍ଷେ ପରେ ଛାଡ଼ିବେ ବୋଲି? ହଁ। ଏବେ କଣ ଛାଡ଼ିବେ। କହୁଛନ୍ତି? ଏବେ କ'ଣ କହୁଛନ୍ତି? ବର୍ଷେ ପରେ ଛାଡ଼ିବେ। ହେଲେ 2021ରେ କହିଥିଲି, 22 ହେଲା, ଟାଇମ୍ ହେଇଗଲା ଯେମିତି ମୁଁ ପୁଣି କହିଲି। ମୁଁ କହିଲି, ତୁମେ ବର୍ଷେ ସମୟ ନେଲ, କାହିଁ ମୋତେ ହଇରାଣ କରୁଛ? ଛାଡ଼ିଦିଅ ମୋତେ। ମୋ ପିଲା ସିଆଡ଼େ ରେଡ଼ି ହେଲେଣି ନା, ମୁଁ ଏକୁଟିଆ ଆଉ ରହିପାରିବିନି ନା। ମୋତେ ଆଉ 2-4 ମାସ ସମୟ ଦିଅନ୍ତୁ। ଏମିତି ମୋତେ କହି କହି ଚାଲିଲା, କହି କହି ଚାଲିଲା। 2022ଟା, 2022ଟା ଗଲା ପରେ 23ଟା ମୋତେ ଇଏ କଲା। ତା ଭାଇ ଦୁଇ ଜଣଙ୍କୁ ଧରିକି, ଜଣକୁ ଜଣେ ଦୁଇ ଜଣଙ୍କୁ ଧରିକି ଘରକୁ ହଠାତ୍ ଯାଇକି ପହଞ୍ଚିଲା। ପହଞ୍ଚିଲା ଯେମିତି ତା ଭାଇ ମୋ ବସିଲେ, ମୋ ମୋତେ କହିଲେ। ମୁଁ କହିଲି, ନାଇଁ ନାଇଁ, ମୁଁ ଆଉ ସମୟ ଦେଇପାରିବିନି। କ'ଣ କହିଲେ, ଆଉ ଟିକେ ଟାଇମ୍ ଦିଅ ବୋଲି? ହଁ, ମୋତେ ବହୁତ କାକୁତି ମିନତି ହେଇକି ଆଡ଼ୁ ସାଡ଼ୁ କରିକି ମୋତେ ଟାଇମ୍ ମାଗିଲେ। ଆଉ ମୁଁ କହିଲି, ହଉ, ଏବେ କ'ଣ ଲୋକ କହୁଛନ୍ତି ସେ ଭାଇନା? ଲୋକଟା ଯଦି କହିଛି, ଟାଇମ୍ ମାଗିଛି, ତାହେଲେ ନଭେମ୍ବର ପର୍ଯ୍ୟନ୍ତ ସେ ମୋତେ ଟାଇମ୍ ମାଗିଲେ। କହିଲେ, ନଭେମ୍ବର ପୂର୍ବରୁ ହେଲେ ବି ଆମେ ଛାଡ଼ିଦେବୁ। 2022 ନଭେମ୍ବର। ସେ ନଭେମ୍ବର ପୂର୍ବରୁ ଛାଡ଼ିବେ କ'ଣ? ନଭେମ୍ବର ହେଲା ବେଳକୁ ମଝିରେ ମୁଁ ତାଙ୍କୁ ଫୋନ୍ କଲି, କ'ଣ ହେଲା, ତମେ ନଭେମ୍ବର ଲାଷ୍ଟକୁ ଛାଡ଼ିବ କହିଥିଲ, ମୋ ପିଲା ଏପଟେ ରେଡ଼ି ହେଲେଣି, ଇଏ କରିବେ ନା? ହଁ, ମୁଁ ଦେଖୁଛି, ମୁଁ ଛାଡ଼ିଦେବି। ଠିକ୍। ଏବେ ତାପରେ ଆଜି କ'ଣ? ଡିସେମ୍ବର। ଆଜି ଆଜି କହୁଛି, ସବୁ ଫଲ୍ସ କହୁଛି। ତମେ ତ କେବେ ଆସିନ। କେବେ ଆସିନ? ତମେ କେବେ ଆସିନ, ମଉସା ଏକା ଆସନ୍ତି। ମୁଁ କହିଲି, କାଇଁ, ମଉସା ତ ମଉସାଙ୍କୁ ମୁଁ ନେଇକି ଆସେ। ମୁଁ କେମିତି ଗୋଟେ କ୍ୟାନ୍ସର ପେସେଣ୍ଟଟାକୁ ମୁଁ ଛାଡ଼ି ଦେଇକି ଆସିବି? ମଉସା ବି ଆସନ୍ତି, ମୁଁ ବି ଆସେ। ତୁ ମୋତେ କ'ଣ କହୁ? ହଁ, ଏବେ ଦୋକାନ ଛାଡ଼ିବା କଥା ନେଇ ଦୋକାନ ଛାଡ଼ିବା କଥା ଏବେ କହୁଛି, ତମେ ତ ଆଇନର ଆଶ୍ରୟ ନେଲେ। ମୁଁ କହିଲି, ଆଇନର ଆଶ୍ରୟ ନେବିନି କେମିତି? ଆଚ୍ଛା, ଆଇନର ଆଶ୍ରୟ ନେଲେ ବୋଲି ସେ ଛାଡ଼ିବେନି କହୁଛନ୍ତି ନା କ'ଣ? ଛାଡ଼ିବେନି କ'ଣ, ଆଡ଼ୁ ସାଡ଼ୁ ଲେଖିଛନ୍ତି। କ'ଣ? କହିଛନ୍ତି 7 ଲକ୍ଷ ଟଙ୍କା ନେଇଛନ୍ତି, ସାହୁବାବୁ ନେଇଛନ୍ତି, ଆଉ ମୋତେ ପଇସା ଦେଇଦେବେ, ମୁଁ ଛାଡ଼ିଦେବି। ମୁଁ କହିଲି, 7 ଲକ୍ଷ ଟଙ୍କା କିଏ ନେଲା, କେତେବେଳେ ନେଲେ, ମୁଁ ତ ଜାଣିନି। ମୁଁ ଏଇଟା ତ ମୋ ନାଁରେ ଅଛି, ମୁଁ ତ ସିଗ୍ନେଚର୍ କରିବି ନା, ମୋର ସିଗ୍ନେଚର୍ କାହା ଇଏରେ ତୁ 7 ଲକ୍ଷ ଟଙ୍କା ଦେଇଛୁ? ଯେହେତୁ ସେ ନାହାନ୍ତି, ସେଥିପାଇଁ ତାଙ୍କ ନାଁ ନେଇକି ସେ କହୁଛନ୍ତି। ସେ ମରିଗଲାରୁ ତୁ ଏତେ କହୁଛୁ, ଆଜି ପର୍ଯ୍ୟନ୍ତ କାହିଁ ନଭେମ୍ବର ପର୍ଯ୍ୟନ୍ତ ତୁ ନାଇଁ, କହୁନଥିଲୁ? ଆଜିକା ଡେଟ୍ ଆଜି ଆପଣ ଯେତେବେଳେ ଥାନାକୁ ଯିବା ପୂର୍ବରୁ ସେ କେବେ ବି ଏଇ କଥା ଉଠେଇଛନ୍ତି, 7 ଲକ୍ଷ କଥା? କିଛି ଉଠେଇନି, କିଛି କିଛି କହିନି। ଏବେ ଲେଖାରେ ଦେଇଛି ଲେଖିକି। ଠିକ୍ ଅଛି।